ସନ୍ଧ୍ୟା ସମୟଟି ହେଇଥିଲା। ଯାଇଥିଲି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ସେତେବେଳେ ପହଡ଼ ଖୋଲି ନଥିଲା। ଦେଖିଲି ମନ୍ଦିରର କାମ ବହୁତ ଜୋରସୋରରେ ଚାଲିଛି। ଟିକେ ସମୟ ପରେ ଦେଖାଗଲେ ଦୁର୍ଗା ମାଧବ ଆଜ୍ଞା। 2-3 ମାସ ତଳେ ଦେଖିଥିଲି ଯାହା ମନ୍ଦିର କାମ, ଏତିକି ଦିନ ଭିତରେ ବହୁତ ଅଧିକା କାମ ହେଇସାରିଛି। 5 ଫୁଟର ବଉଳମାଳ ପଥରରେ ପାଞ୍ଚ ଭାଗରେ ତିଆରି ହୋଇସାରିଛି କାରୁକାର୍ଯ୍ୟ ସବୁ। ପାଖାପାଖି 10ରୁ 12 ପଥର କାରିଗର ସବୁ କାମରେ ଲାଗିଥିଲେ। ଆଉ ତା ବାଦେ 5ରୁ 7 ଜଣ ମିସ୍ତ୍ରୀ ସିମେଣ୍ଟ ଓ କଂକ୍ରିଟ କାମ ବି ଚଲେଇଥିଲେ। ତାହାପରେ ଦେଖା ହୋଇଥିଲି ମୁଖ୍ୟ ମହାରଣାଙ୍କ ସହିତ। ତାଙ୍କ କହିବା ହିସାବରେ ବର୍ତ୍ତମାନ ମୁଖଶାଳାର କାମ ଚାଲୁଅଛି। ମୁଖ୍ୟ ମନ୍ଦିରର ଫାଉଣ୍ଡେସନ କାମ ପ୍ରଥମ 5 ଫୁଟ ପାଖାପାଖି ହୋଇସାରିଲାଣି। ସେ କହିବା ହିସାବରେ 2 ଫୁଟ ପ୍ଲେନ୍ ଆଉ 2 ଫୁଟ ପଦ୍ମ ଆଉ 1 ଫୁଟ ପୁଣି ପ୍ଲେନ୍ ଲାଇନ୍ ହେଇସାରିଲାଣି। ତା ଉପରକୁ 20 ଇଞ୍ଚ କଖାରୁଆ ତା ଉପରକୁ କାନ୍ଥ ଡିଜାଇନଟି ଉଠିବ। ହବ। ଆଉ ଉପରେ ଆହୁରି ଦି ଅଛି। କଖାରୁ ଗୋଟେ ହବ, ହଁ। କଖାରୁ ଗୋଟେ ଅଛି, ପ୍ଲେନ୍ ଗୋଟେ ଅଛି, ଯୋଉଟା କି ଆହୁରି 20 ଇଞ୍ଚ, ୟା ଉପରେ ଆଉ 20 ଇଞ୍ଚ। 20 ଇଞ୍ଚ ପରେ ତାର ପୃଷ୍ଠ ଲେବୁଲ ପୁରା ହବ। ତାପରେ ଏଇଠୁ ୱାଲ୍ ଷ୍ଟାର୍ଟ ହେବ। ମନରେ ଏହି ଆଶା ଓ ବିଶ୍ୱାସ ଅଛି ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଉ ସବୁ ଲୋକଙ୍କ ସାହାଯ୍ୟରୁ ଅତି ଶୀଘ୍ର ଦିନ ଆସିବ, ଏ ମନ୍ଦିର ପ୍ରତିଷ୍ଠା ହେବ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆପଣଙ୍କର ସହଯୋଗ କରିବା ନିମନ୍ତେ ଉକ୍ତ କ୍ୟୁଆର୍ଟିକୁ ସ୍କାନ୍ କରନ୍ତୁ ଏବଂ ନିଜେ କିଛି ସହଯୋଗ କରିବା ପାଇଁ ଆଗଭର ହୁଅନ୍ତୁ। ନିଜେ କୌଣସି ସହଯୋଗ ନ କରିପାରିଲେ ଆପଣ ଉକ୍ତ କ୍ୟୁଆର୍ କୋଡ଼ଟିକୁ କିମ୍ବା ଉକ୍ତ ଭିଡ଼ିଓଟିକୁ ଅନ୍ୟ ଲୋକଙ୍କୁ ପଠାନ୍ତୁ, ଯିଏକି ଏହି କାର୍ଯ୍ୟରେ ସହଯୋଗ କରିପାରିବ। ଜୟ ଜଗନ୍ନାଥ।